ଦେଖନ୍ତୁ, ପିଲାଦିନର ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଡାକ୍ତର ହେବି। ଡାକ୍ତର କ'ଣ ପାଇଁ? କାହିଁକି ଆମର ପୁରା ବଂଶରେ କିଏ ଡାକ୍ତର ନଥିଲେ। ମୁଁ ଆସୁଛି ଗୋଟେ ମାରୱାଡ଼ି ଫ୍ୟାମିଲିରୁ, ଯେଉଁଠି ଝିଅମାନେ 18 ବର୍ଷରେ ବାହା ହେଇଯାଆନ୍ତି। ପାଠ କ'ଣ ସେମାନେ ଜାଣିନାହାନ୍ତି? ମାଆ ବାପା ଜାଣିଛନ୍ତି ଝିଅ ଜନ୍ମ କରିଛନ୍ତି ମାନେ ବାହା କରିଦେବେ 18 ବର୍ଷରେ, ସେ ଛୁଆ ପିଲା କରିକି ତାଙ୍କର ସଂସାର ବସିଲେ। ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି କି ମୁଁ ଗୋଟେ ଡାକ୍ତର ହେବି। ମୁଁ ଯେବେ ଡାକ୍ତରରେ ଏଣ୍ଟ୍ରି କଲି ମେଡ଼ିକାଲ ଲାଇନ୍ରେ, ବହୁତ ଜଣ ବହୁତ ଫ୍ୟାମିଲି ମେମ୍ବର୍ସ ମୋ ମା ବାପା ସାଙ୍ଗରେ କଥା ହେଲେନି କି ଗୋଟେ ମାରୱାଡ଼ି ଘର ଝିଅକୁ ତମାନେ କେମିତି ଡାକ୍ତର ବନଉଛ। କାହିଁକି ତାଙ୍କ କାମ ହେଲା କିଚେନ୍ରେ କାମ କରିବା, ଛୁଆ ପିଲାକୁ ଦେଖଭାଲ କରିବା, କିନ୍ତୁ ମୋ ମା ବାପା ସମସ୍ତଙ୍କୁ ଆଗେନ୍ଷ୍ଟ ଯାଇକି ମୋତେ ଗୋଟେ ଡାକ୍ତର କଲେ। ଆଜି ମୁଁ ଏଠି ଯାହା ବି ଠିଆ ହେଇଛି, ମୋ ମା ବାପା ଗୋଟେ ଗୋଟେ ଦିନ ସ୍ୱପ୍ନ ଦେଖିଛନ୍ତି ମୋତେ ଏଠି ଆଣିବା ପାଇଁ। ଆମର ସବୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଆମର ମେଡ଼ିସିନ, ସର୍ଜରୀ, ଗାଇନିକ, ସୁପର ସ୍ପେଶାଲିଟି, କାର୍ଡ଼ିଓଲୋଜି, ନ୍ୟୁରୋ, ନେଫ୍ରୋ, ଅର୍ଥୋପେଡ଼ିକ୍ସ ସବୁ ଅଛି। ତା ସହିତ ଆମର ଅପରେସନ୍ ଥିଏଟର ବି ଅଛି, ଯେଉଁଥିରେ ବିଭିନ୍ନ ପ୍ରକାର ଅପରେସନ୍ସ ଗୁଡ଼ାକ ବି ହେଇପାରେ। ଦେଖନ୍ତୁ, ମୁଁ ନିଜେ ଆଇ ବିଲଙ୍ଗ ଟୁ କଟକ, ବେସିକାଲି ମୋ ଘର ହେଉଛି CDA କଟକ, ଦ୍ୟାଟ୍ ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ ଡେଭଲପ୍ଡ ପାର୍ଟ ଅଫ୍ କଟକ। ମୋର ସେଇଠି ବି ଜାଗା ଥିଲା। ମା ବାପା ପଚାରିଲେ କି ତମେ କଟକ ଅଶ୍ୱିନୀରେ କାମ କରୁଛ, ପୁଣି ୱାଇ ଡୁ ୟୁ ୱାଣ୍ଟ ଟୁ ଚୁଜ୍ ଅ ମତଲବ ରୁରାଲ ଏରିଆ? କାହିଁକି ଦେଖନ୍ତୁ, ଅଶ୍ୱିନୀରେ ବି ଆଇ ଟ୍ରିଟ୍ ପେସେଣ୍ଟସ୍, କର୍ପୋରେଟ୍ ହଉ, BSKY ହଉ, କିନ୍ତୁ ଗାଁରେ ଆସିକି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ତାଙ୍କ ଦୁଃଖ ସୁଖରେ ତାଙ୍କ କଥା ବୁଝିବା। ଆଜି ଦେଖନ୍ତୁ ମାନସ ସାର୍ କେତେ ଭଲ କଥା କହିଲେ, ଗୋଲ୍ଡେନ୍ ଆୱାର। ଆଜି ଲୋକମାନଙ୍କ ସପୋଜ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା, ତାଙ୍କୁ ବହୁତ ସମୟ ଲାଗେ ଜାଣିବା ପାଇଁ କି ଏଇଟା କ'ଣ ରୋଗ ଅଛି। ସେମାନେ ଯେବେ ଯାଏଁ ବଡ଼ ମେଡ଼ିକାଲ ଯିବେ, ତାଙ୍କର ରୋଗଟା ଆହୁରି ଖରାପ ଆଡ଼କୁ ଦିଗ କରିବ। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଯେବେ ଆମ ପାଖକୁ ଆସିବେ, ଆମେ ତାଙ୍କୁ ସାହାଯ୍ୟ କରିବୁ କି ହାୟର୍ ସେଣ୍ଟେନ୍ସକୁ ନେବା କି ତାଙ୍କର ରୋଗ କ'ଣ ଅଛି। ମୁଁ ଚାହୁଁନି କି ଏଇ ଗାଁ ବାରବଡ଼ିଆ ଜଗତପୁରରେ ଗୋଟେ ଲୋକ ବି ତାଙ୍କର ହେଲ୍ଥ ଇସ୍ୟୁଜ୍ରେ ବଞ୍ଚିତ ରୁହନ୍ତୁ। ସେମାନେ ଜାଣନ୍ତୁ କ'ଣ ଅସୁବିଧା ଅଛି କ'ଣ ନାହିଁ। ସାର୍ ଦେଖନ୍ତୁ, ୱି ଆର୍ ଟ୍ରାଇଙ୍ଗ୍ ଟୁ ମେକ୍ ଇଟ୍ ଟୋଟାଲି ଫ୍ରି। ଆମର ଯାହା ସର୍ଭିସେସ୍ ଆଭେଲେବଲ୍ ହେବ, ୱି ଆର୍ ଗୋଇଙ୍ଗ୍ ଟୁ ଗିଭ୍ ଫ୍ରି ସର୍ଭିସେସ୍। ସେକେଣ୍ଡ, ଆମେ BSKY ଆଣୁଛୁ। ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ବାବୁ ଆମ ପାଇଁ କେତେ ସୁବିଧା କରିଦେଇଛନ୍ତି। ସବୁ ଗ୍ରାମାଞ୍ଚଳରେ ଆଜି ଯାଏଁ ସମସ୍ତ ପାଖରେ BSKY କାର୍ଡ଼ ଆଭେଲେବଲ୍ ଅଛି। ସାର୍ ଡେଫିନେଟ୍ଲି, ଆଜି ସକାଳରୁ ଏବେ ଯାଏଁ ୱି ହାଭ୍ ଗିଭିନ୍ OPD ଟ୍ରିଟମେଣ୍ଟ ଫର୍ ମୋର ଦେନ୍ 300 ପେସେଣ୍ଟସ୍। ସାର୍ ଡେଫିନେଟ୍ଲି, ଆମ ହସ୍ପିଟାଲରେ 24 ଆୱାର୍ସ ଦେ ୱିଲ୍ ବି ଫାସିଲିଟି ଅଫ୍ ଅ ଡକ୍ଟର। ପେସେଣ୍ଟ ରାତିରେ ଝାଡ଼ା, ବାନ୍ତି, ଜ୍ୱର, ଇମିଡିଏଟ୍ ଟ୍ରିଟମେଣ୍ଟ ୱିଲ୍ ବି ଗିଭ୍ ରିଲି। ଏଇ ଯେଉଁ ହସ୍ପିଟାଲ ମୁଁ ଦେଖିଲି, ଯେତିକି ହସ୍ପିଟାଲ ସେମାନେ କରିଛନ୍ତି, ଯେଉଁ ଯେଉଁ ବିଭାଗ ବି ରଖିଛନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସେମାନେ ଗାଁରେ ଯେଉଁ ଏପଟେ ଯେଉଁ ଚାରବାଟିଆ ଗାଁ ଅଛି, 50,000 ଲକ୍ଷ ଲୋକଙ୍କୁ ଆଖିରେ ରଖି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କରିଛନ୍ତି। ତେଣୁ ସେଇ ବିଷୟରେ କହିବି, ନହେଲେ କିଏ ଯଦି ହେଇଥାନ୍ତା ହସ୍ପିଟାଲଟା ରିଲି କରିବାକୁ ଚାହିଁଥାନ୍ତେ, ଟାଉନ୍ରେ କରିଥାନ୍ତେ କି କଟକ ସିଟିରେ କରିଥାନ୍ତେ, କାହିଁକି କରିଛନ୍ତି? ତାଙ୍କର ଲକ୍ଷ୍ୟ ଥିଲା ଯେ ଏଇ ଯେଉଁ ଗାଁ ଗହଳିର ଲୋକମାନେ ଯେଉଁମାନେ ହଇରାଣ ହେଉଛନ୍ତି, ଅନ୍ନେସେସରି ଗୋଟେ ଛୋଟିଆ ରୋଗଟା ଚିକିତ୍ସା କରିବା ପାଇଁ କଟକର ବଡ଼ ମେଡ଼ିକାଲ କି ବଡ଼ ବଡ଼ ହସ୍ପିଟାଲକୁ ଯାଉଛନ୍ତି, ସେ କହିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ସେବାଟା ସେ ଏଇଠି ଘର ପାଖରେ କରିପାରିବେ, ସୋ ଦ୍ୟାଟ୍ କି ଯେଉଁ ଟ୍ରାନ୍ସପୋର୍ଟେସନ୍ ତାଙ୍କର ପ୍ରୋବ୍ଲେମ୍ ହେଉଛି ସେଇଟା ତ ସଲ୍ଭ ହେଇଯିବ ହେଇଯିବ। ପ୍ରିଲିମିନାରି ସେମାନେ ଜାଣିପାରୁନାହାନ୍ତି ଏଠିକି ଏ ହସ୍ପିଟାଲ, ସେ ହସ୍ପିଟାଲ, ସେ ଡାକ୍ତର, ଏ ଡାକ୍ତର ଏମିତି ବୁଲୁଛନ୍ତି, ସେଟା ବି ହେଇଯିବ, କାରଣ ସେ 2 ଜଣ ଯାକ ଡାକ୍ତର ଏଟା କରିଛନ୍ତି। ତେଣୁ ଇନିସିଆଲି ସେମାନେ ଇଭାଲୁଏଟ୍ କରିପାରିବେ, ମାନେ ଆଟଲିଷ୍ଟ ଯେଉଁ ଯେଉଁ ଟ୍ରିଟମେଣ୍ଟ ଗୁଡ଼ା ସବୁ ହେଇପାରିବ ସେ ଏଠି କରିପାରେ, ସେଇଟା ଗୋଟେ ମାନେ ଫାଇଦା ହେବ ଲୋକମାନଙ୍କୁ। ଆଉ ସେକେଣ୍ଡ ଫାଇଦା ହେଲା ଯେ ଯେଉଁ ଟାଇମ୍ ୱେଷ୍ଟ ହେଉଥିଲା, ଯେମିତି ଜାଣିଛନ୍ତି ସମସ୍ତେ ଟାଇମ୍ ଇଜ୍ ଲାଇଫ୍, ଟାଇମ୍ରେ ଯଦି ଲେଟ୍ ହେଇଯାଉଥିଲା, ଯେଉଁ ପେସେଣ୍ଟ ଆସିକି ପହଞ୍ଚିବ, ପହଞ୍ଚିଲା ପରେ 2 ଘଣ୍ଟା 3 ଘଣ୍ଟା ଲାଗୁଥିଲା କଟକରେ ପହଞ୍ଚିବା ପାଇଁ, ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପାଇଁ, ସେମାନେ ଇମିଡ଼ିଏଟ୍ଲି ଏଠି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇପାରେ, ସୋ ଦ୍ୟାଟ୍ କି ମାନେ ଜୀବନ ଲାଇଫ୍ ବଞ୍ଚି ଯାଇପାରିବ। କାରଣ ଟାଇମ୍ରେ ଯଦି ଲେଟ୍ ହେଇଯାଉଛି, ଆମେ ଦେଖିଛୁ ଗୁଡ଼ାଏ ପେସେଣ୍ଟ ସେମାନେ ନେଇକି ଆସନ୍ତି କି ପଠାନ୍ତି କି ଯେଉଁଠିକି ବି ଯାଆନ୍ତି, ସାଙ୍ଗେ ଗଲାବେଳକୁ ନା ତାଙ୍କର ନା ବ୍ଲଡ଼ ପ୍ରେସର କମିକି 60 ହେଇଗଲାଣି, ଅକ୍ସିଜେନ୍ କମିକି 40 ହେଇଗଲାଣି, ଏମିତି ସିଚୁଏସନ୍ରେ ଆଟଲିଷ୍ଟ ଯେଉଁ ପ୍ରିଲିମିନାରି ଟ୍ରିଟମେଣ୍ଟ ସେମାନେ ଏଠି କରିଦେଇ କେୟାର ନେଇପାରିଲେ, ମୁଁ ଭାବୁଛି ଗୁଡ଼ାଏ ଜୀବନ ବଞ୍ଚିପାରିବ। ଏମାନଙ୍କର ଯେଉଁ ଡକ୍ଟର ରାଜେଶ ଆଉ ଡକ୍ଟର ନିତୁ ଯେଉଁ ମାନେ ଯେଉଁ ଚେଷ୍ଟାରେ ଯେଉଁ ହସ୍ପିଟାଲ ସହଯୋଗରେ ଯେଉଁ ହସ୍ପିଟାଲଟା କରିଛନ୍ତି, ଲୋକମାନଙ୍କୁ ଏପଟର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ, ଆଉ ତାଙ୍କର ଆଶା ଯେ ସେମାନଙ୍କୁ ସାହାଯ୍ୟ ଦେବା ପାଇଁ, ତେଣୁ ସେଇଟା ବି ସେ ଫୁଲଫିଲ୍ ହେଇପାରିବ। ଥ୍ୟାଙ୍କ୍ ୟୁ।